ମୋର ଛୋଟ କୁନି ଭାଇ ଭଉଣୀମାନଙ୍କ ପାଇଁ ଛୋଟିଆ ଗପଟିଏ, କାହାକୁ କିଛି ଦେଇଛ ଗପଟିର ନାଁ। ଚାଲନ୍ତୁ ଗପଟିକି ଶୁଣିବା। ଜଣେ ଧନୀ ବ୍ୟକ୍ତି ଟ୍ରେନରେ ଯାଉଥିଲେ। ସେହି ଟ୍ରେନରେ ଭିକ ମାଗୁଥିବା ବ୍ୟକ୍ତି ଜଣକ ଧନୀ ବ୍ୟକ୍ତିଙ୍କ ବେଶ ପୋଷାକକୁ ଦେଖି କହିଲା, ବାବୁ ବାବୁ, କିଛି ମିଳିବ? ଧନୀ ବ୍ୟକ୍ତି ଜଣକ ସଙ୍ଗେ ସଙ୍ଗେ କହିଲେ, ତୁମେ କେବେ ଜୀବନରେ କାହାକୁ କିଛି ଦେଇଛ? ଭିକାରୀ ଜଣକ କହିଲା, ନା ବାବୁ ନା, ମୋ ପାଖରେ କ'ଣ ବି ଅଛି ଯେ ମୁଁ ଦେବି? ଧନୀ ବ୍ୟକ୍ତି ଜଣକ କହିଲେ, ତୁମେ ଯଦି କାହାକୁ କିଛି ଦେଇନାହଁ, ତେବେ ମୁଁ କାହିଁକି ତୁମକୁ ଦେବି? ଭିକାରୀ ଏକଥା ଶୁଣି ଦୁଃଖୀ ହୋଇଗଲା। ସନ୍ଧ୍ୟାବେଳକୁ ସେ ଷ୍ଟେସନ ନିକଟ ନିଜ ଘରକୁ ଫେରିଗଲା। ରାତିରେ ଶୋଇବାକୁ ଚେଷ୍ଟା କଲା, କିନ୍ତୁ ନିଦ ଲାଗିଲା ନାହିଁ। ସକାଳୁ ଉଠି ଷ୍ଟେସନ ବାହାରକୁ ଗଲା। ଦେଖିଲା ବଗିଚାରେ ସୁନ୍ଦର ଫୁଲ ଫୁଟିଛି। କିଛି ଫୁଲ ତୋଳି ଆଣିଲା ଏବଂ ଯାତ୍ରୀମାନଙ୍କୁ ଦେଲା। ଫୁଲ ବଦଳରେ ଯାତ୍ରୀ ଯାହା ଦିଏ, ତାକୁ ଆଦରରେ ମୁଣିରେ ରଖେ। ଯାତ୍ରୀମାନେ ବି ବହୁତ ଖୁସି ହୁଅନ୍ତି। ଅନ୍ୟ ଦିନ ଅପେକ୍ଷା ତା'ର ପଇସା ମଧ୍ୟ ବଢ଼ିବାକୁ ଲାଗିଲା। ମନେ ମନେ ସେ ଧନୀ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେଲା। କିଛି ଦିନ ପରେ ସେଇ ଭିକାରୀଟି ଧନୀ ବ୍ୟକ୍ତିଙ୍କ ସହ ପୁଣି ଭେଟ ହେଲା। ସଙ୍ଗେ ସଙ୍ଗେ ଫୁଲଟି ବଢ଼ାଇ ଦେଲା। ବ୍ୟକ୍ତି ଜଣକ ପର୍ସରୁ 10 ଟଙ୍କା ତାକୁ ଦେଲେ ଏବଂ କହିଲେ, ଯେଉଁଠୁ ଏଇ ଫୁଲ ଆଣିଛ, ତା'ର ଯତ୍ନ ନେଉଛ ନା ନାହିଁ? ଭିକାରୀ ଜଣକ ଉତ୍ତର ଦେଲା, ମୁଁ ତ ସେ କଥା ଆଦୌ ଭାବିନି। ତ ଛୋଟ ଭାଇ ଭଉଣୀମାନେ, ଏଥିରୁ କ'ଣ ଶିଖିଲେ? ତ ଆମେ ଯେଉଁଠି ବି ଯାହା ଆଣିବା, ଯାହା ବି କିଛି ଆମକୁ କିଏ ଦେଉଛି, ତା'ର ଯତ୍ନ ନେବା ଦରକାର। ଆମେ କିଛି ସପୋଜ୍ ଆମେ ଖାଉଛେ ନା, ଖାଇବାଟାକୁ ଯତ୍ନ ସହକାରେ ଖାଇବା ଦରକାର। ଏମିତି ଏଣେ ସେଣେ ଫୋପାଡ଼ିଲେ କିଛି ବି ଲାଭ ନାହିଁ। ମୋ ଛୋଟ ଭାଇ ଭଉଣୀମାନେ, ଗପଟି ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ ଏବଂ ଆପଣଙ୍କର ଅନ୍ୟ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏଇ ଗପଟି। ଧନ୍ୟବାଦ।